ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନକୁ ଦବାଇ ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଏହି ଭିଡ଼ିଓରେ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ବ୍ୟକ୍ତି ଥିଲା, ଯିଏ ପ୍ରତିଦିନ ରାସ୍ତାରେ ବୁଲିବାକୁ ଯାଉଥିଲା। ଯେତେ ସବୁ ଲୋକ ରାସ୍ତାରେ ସାକ୍ଷାତ କରୁଥିଲେ, ସେ ସମସ୍ତଙ୍କୁ ନମସ୍କାର କରୁଥିଲେ। କିନ୍ତୁ ସମସ୍ତଙ୍କ ଠାରୁ ଜଣେ ବ୍ୟକ୍ତି ସେ ପ୍ରତିଦିନ ଦୁର୍ବ୍ୟବହାର କରୁଥିଲା। ଗୋଟେ ଦିନ ପରେ ଜଣେ ବ୍ୟକ୍ତି ତା ସହିତ ସାକ୍ଷାତ କଲା। ସେ କହିଲା, "ସେଇ ବ୍ୟକ୍ତି ଆପଣଙ୍କୁ ପ୍ରତିଦିନ ଦୁର୍ବ୍ୟବହାର କରନ୍ତି, କିନ୍ତୁ ଏହା ପରେ ମଧ୍ୟ ତୁମେ ପ୍ରତି ସକାଳେ ହସିକି ପ୍ରଣାମ କରନ୍ତି। ଆପଣ ଏହା କାହିଁକି କରନ୍ତି?" ସେଇ ବ୍ୟକ୍ତି ଉତ୍ତର ଦେଲା। ସେ କହିଲା, "ସେଇ ବ୍ୟକ୍ତି ମୋ ପାଇଁ ଖରାପ ଅଭ୍ୟାସ ଛାଡ଼ି ପାରିବ ନାହିଁ। ମୁଁ ତା ପାଇଁ ଭଲ ଅଭ୍ୟାସ କାହିଁକି ଛାଡ଼ିବି?" ମନେ ରଖନ୍ତୁ ସାଙ୍ଗମାନେ, କେତେଥର ଲୋକମାନେ ଆପଣଙ୍କୁ ଧମକ ଦେଉଛନ୍ତି, ଚିଡ଼ଉଛନ୍ତି, ତୁମକୁ ହଇରାଣ କରୁଛନ୍ତି, ତୁମେ ସେଇ କଥାକୁ କ୍ରୋଧ କରି ଚିଡ଼ି ଯାଉଛନ୍ତି। ତୁମେ ତୁମର ବ୍ୟବହାର ପରିବର୍ତ୍ତନ କରିଦିଅନ୍ତି, ଆପଣ ଜୀବନରେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ଜଣେ ବ୍ୟକ୍ତି ଯେତେ ପରିସ୍ଥିତି ଆସିଲେ ମଧ୍ୟ ତାର ଭଲ ଆଚରଣ କଦାପି ବଦଳି ନଥାଏ। ଯେମିତି ଅଛନ୍ତି, ସେମିତି ରୁହ। ତୁମେ ତାଠାରୁ ଅଧିକ ଭଲ ହେବାକୁ ଚେଷ୍ଟା କର।